ନିଛାଟିଆ ରାସ୍ତାରେ ସେ ଆଗକୁ ବଢ଼ି ଚାଲିଥାନ୍ତି। ଏତିକି ବେଳକୁ ହଠାତ୍ ତାଙ୍କୁ ରାଜରାସ୍ତାର ବାମ ପାଖରୁ ଏକ ଆଲୋକର ଝଲକ ଦେଖାଗଲା। ଆଲୋକଟି ବହୁତ ଦୂରରୁ ଆସୁଥିଲା। ସୁଧାଂଶୁ ଆଲୋକଟିଏ ଦେଖି ଭାବିଲେ ସେଠାରେ ଘର ଅଛି ବୋଧେ, ହୁଏତ ତାଙ୍କ ପାଖରୁ କିଛି ସାହାଯ୍ୟ ମିଳିପାରେ, ନହେଲେ ରାତିଟା କାଟିବା ପାଇଁ ସ୍ଥାନଟି ମିଳିଯିବ। ସେ ଆଲୋକ ଆସୁଥିବା ଦିଗରେ ବଢ଼ି ଚାଲିଲେ। କିଛି ଦୂର ଯିବା ପରେ ତାଙ୍କୁ ସୁବର୍ଣ୍ଣରେଖା ନଦୀଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିଲା। ପୂର୍ଣ୍ଣିମା ହେବାକୁ ଆଉ 3 ଦିନ ଥିଲା, ତେଣୁ ଜହ୍ନଟି ପୁରା ଉଜ୍ଜଳ ଦେଖାଯାଉଥିଲା। ଜହ୍ନର କିରଣରେ ସବୁକିଛି ଭଲ ଭାବରେ ଦେଖାଯାଉଥିଲା। ନଦୀରେ ଜହ୍ନର ପ୍ରତିଛବି ଖୁବ୍ ସୁନ୍ଦର ଲାଗୁଥିଲା। ସୁଧାଂଶୁ ନଦୀ କୂଳରେ ଜହ୍ନର ପ୍ରତିଛବିକୁ ଦେଖି ଦେଖି ପାଦ ଆଗକୁ ବଢ଼ାଇ ଚାଲିଥାନ୍ତି। ସେ ଧୀରେ ଧୀରେ ଆଲୋକର ନିକଟବର୍ତ୍ତୀ ହେଉଥିଲେ, କିନ୍ତୁ ସେ ଯେତେ ପାଖକୁ ଯାଉଥିଲେ ସେ ଆଲୋକଟି ଧୀରେ ଧୀରେ କ୍ଷୀଣ ହୋଇ ଆସୁଥିଲା। ସେ ଆଲୋକ ପାଖକୁ ପହଞ୍ଚି ଦେଖିଲେ ଯେ ସେ ଆଲୋକ ଗୋଟିଏ ହାରରୁ ଆସୁଛି। ହାରଟି ଗୋଟିଏ ଗଛ ଡାଳରେ ଝୁଲୁଛି, ଆଉ ଜହ୍ନର ଆଲୋକ ପ୍ରତିଫଳନ ହେବାରୁ ଆଲୋକଟି ଦେଖାଯାଉଛି। ସୁଧାଂଶୁ ହାରଟିକୁ ଦେଖି ଭାବିଲେ, ଏତେ ସୁନ୍ଦର ଆଉ ମୂଲ୍ୟବାନ ହାରଟି ଏ ନିର୍ଜନ ସ୍ଥାନରେ କୁଆଡ଼ୁ ଆସିଲା? ସେ ତାଙ୍କ ଚାରିପାଖକୁ ନଜର ବୁଲେଇ ଆଣି ଦେଖିଲେ, କିନ୍ତୁ ତାଙ୍କୁ ସେଠାରେ କିଛି ଦେଖାଗଲା ନାହିଁ। ସେ କିଛି ଦୂର ଆଗକୁ ଯାଇ ଦେଖିଲେ ଗଛ ବୁଦାରେ ଢାଙ୍କି ରହିଥିବା ଏକ ବିଶାଳ ପ୍ରାଚୀର। ସେ ପାଚେରୀ ଉପରକୁ ଚାହିଁଲେ। ବଡ଼ ବଡ଼ ଗଛର ଡାଳ ଫାଙ୍କରୁ ଯାହା ଅନୁମାନ କଲେ ସେଇଟା ଗୋଟେ ମହଲ ଭଳି ଜଣାପଡ଼ୁଥିଲା।